गुड मॉर्निंग सर। भेरी गुड मॉर्निंग। तमे ताले आछो मो बस ड्राइवर पे इंटरव्यू दवा आज्ञा सर। एक्सपीरियंस केते कोन अछि तमर? एई 2-3 मास हबो। बास हम एमती पिला ही दरकार जो मात्र 2-3 मास रो एक्सपीरियंस हेइथिबे। आ गाड़ी रो एवरेज स्पीड केते कोन अछि तमर? एई 40-50 भितरे ना तुमको स्पीड परफॉर्मेंस पर ଟିକେ काम करियो पड़ियो। हमर मिनिमम स्पीड 130 दरकार। गाड़ी स्टार्ट हो 0 तापर 130 डायरेक्ट 130 130 ରୁ 150 ଭିତରେ ଆମକୁ ସ୍ପିଡ ଦରକାର। ମିନିମମ୍ 130 ମ୍ୟାକ୍ସିମମ୍ ତମର ଟୋଟାଲ 150 ତଳୁ ଯଦି କଣ୍ଟା ନ ଖସେଇବ ଆହୁରି ବେଟର। ପୁରା ଫୁଲ ଆମ ମିଟର ଯେତିକି ଦେଖିବ ସେତିକି ସ୍ପିଡରେ ଚାଲିବା ଦରକାର। ठीक अछि सर हेइ जिवो। ଆଉ ଆଭରେଜ ଆକ୍ସିଡେଣ୍ଟ ରେଟ୍ ତମର ମନ୍ଥଲି କେତେଟା ଅଛି? एई गोटे कि दीटा ନା ଆମର ମିନିମମ୍ ମନ୍ଥଲି 5ଟା ଆକ୍ସିଡେଣ୍ଟ କରିବାକୁ ପଡିବ। ଆମ ବସ ଡ୍ରାଇଭର ମାନେ ମିନିମମ୍ ଆମର 5ଟା। ସରକାର ଆମ ବସ ଚଲେଇବାର ମେନ୍ ମୋଟିଭଟା କ'ଣ? एई जनसाधारण माने केमिति कम पैसा रे जिबा आसिया करि परिबे ताकू जिबा आसिया ପାଇଁ ସୁବିଧା ହବ ଏଇଆ। ନା ଆମର ମେନ୍ ମୋଟିଭ ହେଲା ଶ୍ମଶାନ ଘାଟର ବେପାର ଭଲସେ ଚାଲିବା ଦରକାର। ଶ୍ମଶାନ ଘାଟରେ ପୁରା ଶହେ ଶହେରେ ବେପାର ହେବା ଦରକାର। ତେଣୁକରି ଯେତେ ଲୋକଙ୍କୁ ତମେ ଉଡେଇ ପାରିବ ମନ୍ଥଲି ତମେ ମ୍ୟାକ୍ସିମମ୍ କେତେଟା ଆକ୍ସିଡେଣ୍ଟ କରିପାରୁଛ ସେଇଟା ଦେଖାବ ତମର ପରଫର୍ମାନ୍ସ। ठीक अछि सर हेइ जिवो। ଲାଷ୍ଟ କ୍ୱେଶ୍ଚନଟା ଟିକେ ଟ୍ରିକି ଅଛି। ମନେ କରାଯାଉ ତମେ ଗାଡିଟା ଚଲଉଛ, ତମ ଆଗରେ ଗୋଟେ ବୁଢୀଟେ ଅଛି ଗୋଟେ ବୁଢାଟେ ଅଛି, ତମେ ପ୍ରଥମେ କାହାକୁ ମାରିବ? ଏଇଟା ଜାଣି सर फास्ट ମୁଁ ବ୍ରେକ୍ ମାରିବି। ନା ଏଇ ତ ଏଇଠି ତମେ ମାଡ ଖାଇଗଲ। ଏଇଟା ଟ୍ରିକି କ୍ୱେଶ୍ଚନ ଥିଲା। ଦିଟାକୁ ସଫା କରିଦବ। ଆମ ବସର ଲକ୍ଷ୍ୟ କ'ଣ? ଶ୍ମଶାନ ଘାଟର ବେପାର ଚାଲିବା ଦରକାର। ସେ ଏମିତି ତ ବୁଢା ବୁଢୀ ଆଉ 2-4 ବର୍ଷ ପରେ ମରିଥାନ୍ତେ। ସିଧା ଦିଟାକୁ ଉଡେଇ ଦବ। ତମେ ଗାଡି ଚଲେଇଲା ବେଳେ ଗୋଟିଏ ଲକ୍ଷ୍ୟ ରଖିବ ଆଗରେ ଯିଏ ଆସୁ କିଛି ମାନିବା ନାହିଁ। ଆମର 130ରେ ଗାଡି ଚାଲିଛି, ସିଧା ଚାପି ଚାପି ଯିବ। ଯେତେ ଜଣଙ୍କୁ ମାରିପାରିବ ସେଥିରେ କମ୍ପ୍ରୋମାଇଜ। ଆକ୍ସିଡେଣ୍ଟରେ କମ୍ପ୍ରୋମାଇଜ ଆମ ବସ ସବୁଥିରେ କମ୍ପ୍ରୋମାଇଜ କରିଦବ। ଆକ୍ସିଡେଣ୍ଟ ଆଉ ସ୍ପିଡ ଏଇ ଦିଟାରେ କମ୍ପ୍ରୋମାଇଜ ନାହିଁ, ବୁଝିପାରିଲ? ଆଜ୍ଞା सर ठीक ଅଛି। ହଁ सर ହେଇ ଯିବ सर ମୁଁ ମୋର 100% ଟ୍ରାଏ କରିବି। ଠିକ ଅଛି, କାଲିଠାରୁ ଆସିକି ଜଏନ୍ କରିବ। थैंक यू सर थैंक यू।